ओम मंगलम भगवान विष्णु मंगलम गरुड़ध्वज मंगलम पुंडरीकाक्ष मंगलम पुरुषोत्तम माधव माधव वाक्यम माधव माधव हरि स्मरन्ते साधवा नित्यं सर्वकार्येषु माधवम्। नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारजुगतवनवगनरुचिरं संयुक्तं साग्रजेन भद्राया वामभागे रथचरणजुतं ब्रह्मारुद्रेन्द्रवन्द्यं वेदानां सारमेशं सुजनप्रभृतमं ब्रह्मदारु भजे। जय जय जगन्नाथ, जय जय जगन्नाथ, जय जय श्री जगन्नाथ। କର୍ମମୟ ସଂସାର, ସଂସାରମୟ କର୍ମ, କର୍ମ ସଂସାର ଭିତରେ ଆତ୍ମା ଯେତେବେଳେ ପରମାତ୍ମାଙ୍କର ସନ୍ଧାନ ଖୋଜିଥାଏ, ସଂସାର ଭୁଲିଯାଏ, ପରମ ପାବନ କ୍ଷେତ୍ରକୁ ଆସିଥାଏ। ଆପଣ ଦେଖୁଥିବେ, କହିବେ କ'ଣ ଭକ୍ତ ଅନୁଭୂତି ହେଲା ନାହିଁ? ଭକ୍ତ ଆଗମନ ସମୟରେ ଆମେ ଉପସ୍ଥିତ ରହିବା ଦରକାର। ଭକ୍ତଙ୍କର ଆଗ୍ରହ, ଭକ୍ତଙ୍କର ସ୍ପୃହା, ଆମେ ଭକ୍ତଙ୍କୁ ନିମନ୍ତ୍ରଣ କରିବା, ଆମେ ସାଦରେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତେଣୁ କର୍ମ ପ୍ରତି ନିଷ୍ଠା ରହିବା ଦରକାର। କର୍ମମୟ ସଂସାର, ସଂସାରମୟ କର୍ମ। ଆପଣ କହିଲେ ସଂସାର ଆଉ କର୍ମ, ୟା ଭିତରେ ଆଉ କିଛି ନାହିଁ। ଯେତେବେଳେ କର୍ମ ବା ସଂସାର ଭିତରେ ରହି ପରମାତ୍ମାଙ୍କର ସନ୍ଧାନ ଖୋଜେ, ସେତେବେଳେ ଜୀବ ଆସେ ବା ମଣିଷ ଆସେ ପ୍ରଭୁଙ୍କର ଶରଣାଗତ ହେବା ପାଇଁ ପରମ ପାବନ ଶ୍ରୀକ୍ଷେତ୍ରକୁ। ଆମେ ଭକ୍ତଙ୍କୁ ଜଗିବା, ଆମେ ଭକ୍ତଙ୍କ ସହିତ ଅନୁଭବର କଥାକୁ ସ୍ୱାଗତ କରିବା ସେଇ ଭକ୍ତଙ୍କ ପାଇଁ, ଯେଉଁଥିପାଇଁ ଜୟ ଜଗନ୍ନାଥ ଟିଭିର ଅନୁଭୂତିର କାର୍ଯ୍ୟକ୍ରମ ବେଶ ଚାହିଁ ବସିଥାନ୍ତି ଆପଣମାନେ। ଆଜି କିନ୍ତୁ କହିଲେ ଭକ୍ତ ଅନୁଭୂତି। ଭକ୍ତ ଯେତେବେଳେ ପ୍ରଥମ ଦଫା ଗଲେ, ସେଇ ସମୟରେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା କଥା। ଚାରିଜଣ ଭକ୍ତ ଆସିଗଲେ, ସିଏ ଆରମ୍ଭ କଲେ, ପୁଣି ଯେତେବେଳେ ରୋକା ଯାଉଛି, ପୁଣି ଛାଡ଼ିଲା ବେଳକୁ ଆମ ସହିତ ଆସିଯାଆନ୍ତି। ଏଇଭଳି ଭାବରେ ଚାଲେ। ତେଣୁ ଭକ୍ତ ଅନୁଭୂତି, ଭକ୍ତ ଯେତେବେଳେ ଦର୍ଶନକୁ ପଳେଇଲେ, ଆମେ କଥା ଆରମ୍ଭ କରିବା, କଥାମୃତ। ତେଣୁ କର୍ମ ପ୍ରତି ନିଷ୍ଠା ରହିଲେ ହିଁ କାର୍ଯ୍ୟ ସଫଳତା ହୁଏ, କର୍ମ ସଫଳତା ହୁଏ। କର୍ମ ପ୍ରତି ଶ୍ରଦ୍ଧା ରହିବା ଦରକାର। ଯେକୌଣସି କର୍ମ କରିବା ଦାୟିତ୍ୱ ସହିତ କରିବା। କର୍ମରେ ଠକିଲେ ଭଗବାନଙ୍କୁ ଠକିବା। କହିବେ କେମିତି ଭଗବାନଙ୍କୁ ଠକିବା? ନା, ସଫଳତା ଆପଣଙ୍କ ପାଖରେ ରହିବନି, ବିଫଳତାର ପୁରୁଷ ହେବ। ସଫଳତାର ପୁରୁଷ ଯେ କର୍ମକୁ ଠକିଛି, କର୍ମ ପ୍ରତି ଶ୍ରଦ୍ଧା ନାହିଁ, କର୍ମ ପ୍ରତି ନିଷ୍ଠା ନାହିଁ, ସଫଳ ପୁରୁଷ ନୁହେଁ। ଜଣେ କାଲି ଅନୁଭୂତି କହୁଥିଲେ, ସୁନ୍ଦର ଅନୁଭୂତିଟିଏ। ଭକ୍ତ ଏଇଲେ ଛାଡ଼ିଲେ କେତେବେଳେ? 7ଟାରେ ଭକ୍ତ ଛାଡ଼ିଥିଲେ, ବର୍ତ୍ତମାନ ଅଧଘଣ୍ଟେ ତାଙ୍କର ପରେ ଛାଡ଼ୁଛନ୍ତି। ଆମେ କିନ୍ତୁ 7ଟା ପୂର୍ବରୁ ପ୍ରସ୍ତୁତ ରହିବା, ତାହେଲେ ଭକ୍ତ ଅନୁଭୂତି ଆନନ୍ଦରେ ଭକ୍ତଙ୍କର ଅନୁଭବର କଥା। ତେଣୁ ଭକ୍ତିର କଥା, ଭକ୍ତଙ୍କର କଥା, ଭକ୍ତ ହିଁ ଭକ୍ତିର କଥା କହିଲେ ଅତି ଆନନ୍ଦ ଲାଗିଥାଏ। ତେଣୁ କର୍ମ ପ୍ରତି ନିଷ୍ଠା, ଏ ଶିକ୍ଷା ଆମକୁ ଭଗବାନ ଦିଅନ୍ତି। କର୍ମ ପ୍ରତି ଶ୍ରଦ୍ଧା, ଏ ଶିକ୍ଷା ଭଗବାନ ଦିଅନ୍ତି, ସବୁ ଜଗନ୍ନାଥଙ୍କଠୁ। ଆପଣ କହିବେ କେମିତି? ନା, ଭଗବାନ ପ୍ରଥମତଃ ତାଙ୍କର ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରୁ ସେ ଶଯ୍ୟା ତ୍ୟାଗ କରନ୍ତି, ଦ୍ୱାର ଫିଟା ପ୍ରଭୁଙ୍କର ଶଯ୍ୟା ତ୍ୟାଗ କରିବେ ବ୍ରାହ୍ମ ମୁହୂର୍ତ୍ତରୁ। ରାତ୍ରରେ ଯେତେବେଳେ ଶୁଅନ୍ତୁ, ବ୍ରାହ୍ମ ମୁହୂର୍ତ୍ତରୁ ତାଙ୍କର ଶଯ୍ୟା ତ୍ୟାଗ। ଉଠିଲା ପରେ ତାଙ୍କର ପ୍ରତ୍ୟେକ କର୍ମ ପଛକୁ ପଛ ପଛକୁ ପଛ ଚାଲିଥାଏ। ସମସ୍ତ ସମ୍ପୃକ୍ତ ସେବକମାନେ ଅତ୍ୟନ୍ତ ନିଷ୍ଠାର ସହିତ, ଆନ୍ତରିକତାର ସହିତ, କାରଣ ଜଗନ୍ନାଥଙ୍କ କାମ ସେବା ହିଁ ଆନ୍ତରିକତା ରହିବା, ପ୍ରତ୍ୟେକ କର୍ମରେ ଆନ୍ତରିକତା ରହିବା ଦରକାର। ଆନ୍ତରିକତା ରହିଲେ ଅନ୍ତର୍ଯାମୀକି ପାଇବା। ଆନ୍ତରିକତା ରହିଲେ ଅନ୍ତର୍ଯାମୀଙ୍କର ଫଳ କୃପା ପାଇବା। ଜଣେ ଭକ୍ତ ଆଣ୍ଠୁମାଡ଼ି ଅରୁଣସ୍ତମ୍ଭ ଚକଡ଼ାରେ ଏଇଲେ ଭକ୍ତଙ୍କୁ ଛଡ଼ାଗଲା। ଭକ୍ତ ଆସିଲେ, ଭକ୍ତ ଶୂନ୍ୟ ଥିଲେ। ପ୍ରଥମେ ଭକ୍ତ ପଳେଇଲେ, 7ଟାରୁ ଭକ୍ତ ଛଡ଼ାଗଲା, ଅନେକ ଭକ୍ତ ଗଲେ। ପୁଣି ଇଏ କାହିଁକି ଅଧଘଣ୍ଟେ ରୋକାଯାଉଛି ନା, ଯେତକ ଭକ୍ତ ଗଲେ ସମସ୍ତେ ଆନନ୍ଦରେ ଦର୍ଶନ କରିବେ। ସେମାନେ ଦର୍ଶନର ଭଲ ପାଇଲା ପରେ ଆଉ ଏମାନେ ଯିବେ। ତେଣୁ ଏଇଭଳି ଭାବରେ ସୁଦର୍ଶନର ବ୍ୟବସ୍ଥା, ଏ ଧାଡ଼ି ଦର୍ଶନ, ଧାଡ଼ିରେ ରହିକି, ବ୍ୟାରିକେଡ଼ରେ ରହିକି ଆସୁଛନ୍ତି। ତେବେ ପ୍ରଭୁ ନିଜର କର୍ମକୁ ନିଜେ ସୁଚାରୁ ରୂପେ କରନ୍ତି। ତେଣୁ ଶିକ୍ଷା ଦିଅନ୍ତି, ଆମେ ଯେକୌଣସି କର୍ମ କରିବା ଆନ୍ତରିକତାର ସହିତ କରିବା, ନିଷ୍ଠାର ସହିତ କରିବା ଏବଂ ଭଗବାନଙ୍କୁ ସ୍ମରଣ କରି ସମର୍ପିତ କରି କର୍ମ କରିବା। ତାହେଲେ ଆମେ କର୍ମର ବିଜୟ ଲାଭ କରିବା, କର୍ମର ଫଳ ପାଇବା। କର୍ମରେ ଯଦି ଶ୍ରଦ୍ଧା ନଥିବ, କର୍ମରେ ଯଦି ନିଷ୍ଠା ନଥିବ, ଫଳ ପାଇବେନି। ଆଉ କର୍ମ ଫଳର ସଂଯୋଗକାରୀ ହେଉଛନ୍ତି ଭଗବାନ। ସେ ଫଳଦାତା ନୁହେଁ, ଫଳ ସଂଯୋଗକାରୀ। ଆମେ ଯେମିତି କର୍ମ କରିବା, ସେ ସେମିତି ଫଳ ଦେବେ। ସିଏ ଆମ କର୍ମକୁ ନେଇ ଫଳ। ତେଣୁ ଆମେ କ'ଣ କରିବା, କ'ଣ ନ କରିବା, ସେ କହିଦେଇଛନ୍ତି। ଯେତେବେଳେ ଧରାଧାମକୁ ବା ମାତୃଗର୍ଭରେ ଆମେ ପ୍ରବେଶ କଲେ, ମଣିଷ ଜନ୍ମ ପାଇଁକି ପ୍ରଭୁ ଆମକୁ ଚିନ୍ତା କଲେ, ଆକୁ ମଣିଷ ଜନ୍ମ ଦେବି। ପ୍ରଭୁ ଚିନ୍ତା କରୁଛନ୍ତି। ସିଏ ଚିନ୍ତା ନ କଲେ ଆମେ ମଣିଷ ଜନ୍ମ କେମିତି ପାଇବା? ତେଣୁ ପ୍ରଭୁଙ୍କ ଚିନ୍ତା, ଆମେ ମଣିଷ ଜନ୍ମ ପାଇବା। ତେଣୁ ମଣିଷ ଜନ୍ମ ପାଇଁକି ସବୁ ପ୍ରକାର ଯାହା ଯାହା ଆବଶ୍ୟକତା ଅଛି, ଜ୍ଞାନ, ବୁଦ୍ଧି, ବିବେକ, ମନ, ରକ୍ତ, ମାଂସ, ଶରୀର, ସବୁକିଛି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରି ଶ୍ରେଷ୍ଠ ପ୍ରାଣୀ ଭାବରେ ଛାଡ଼ିଦେଲେ ଆମକୁ। କାରଣ ଯେତେ ପ୍ରାଣୀ ଅଛି, ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ। ତେଣୁ ଆମେ ହେଉଛେ ଶ୍ରେଷ୍ଠ ପ୍ରାଣୀ। ଭଗବାନ ବିଚାର କରିଛନ୍ତି, ମଣିଷ ଦେହେ ଦେଖି ଦିବ୍ୟ ଜ୍ଞାନ ହେଲେ ସନ୍ତୋଷ ଭଗବାନ। ମଣିଷକୁ ଭଗବାନ ଦେଖିଲେ ସନ୍ତୋଷ ହୁଅନ୍ତି, ଯାହାର ଦିବ୍ୟତା ଥାଏ, ଦିବ୍ୟ ଜ୍ଞାନ ଥାଏ, ଯାହାର ବିବେକ ଥାଏ, ଯାହାର ବୁଦ୍ଧି ଥାଏ, ଯାହାର ଜ୍ଞାନ ଥାଏ। କିନ୍ତୁ ସମାଜରେ ବି ମଧ୍ୟ ବିବେକ ଶୂନ୍ୟ, ଜ୍ଞାନ ଶୂନ୍ୟ ରହିଛନ୍ତି। ତେଣୁ ସିଏ ତ ଆସିଲେ, ଭଗବାନ ତାଙ୍କୁ ମଣିଷ ଜନ୍ମ ଦେଲେ। ତେଣୁ ମଣିଷ କ'ଣ କରିବ, କ'ଣ ନ କରିବ, ସବୁ ଚୁକ୍ତି କରିକି ଆସିଛି। କେତେ ଦିନ ସଂସାରରେ ରହିବ, କ'ଣ କରିବ, ତା ଦ୍ୱାରା କ'ଣ ସମ୍ପାଦନ ହେବ, ସେ କଥା ସମ୍ପୂର୍ଣ୍ଣ ଭାବେ ଲେଖା ସରିଛି। କେବଳ ଆମେ ଅଭିନୟ କରୁଛୁ। କିନ୍ତୁ କ'ଣ କରିବା, କ'ଣ ନ କରିବା, ଭଗବାନ ଆମକୁ ସେଥିପାଇଁ ସୂଚନା ଦେଇଛନ୍ତି, ବୁଝେଇଛନ୍ତି ଏବଂ ଭୁଲିଯିବା ପାଇଁ ମଧ୍ୟ ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି। କେଉଁଟା ନ କରିବା, କେଉଁଟା କରିବା, କରଣୀୟ ଅକରଣୀୟ, ତାକୁ ବୁଝିବା ପାଇଁ ବିବେକ ଦେଇଛନ୍ତି। ସବୁ ପରିପୂର୍ଣ୍ଣ କରିକି ଆମକୁ ଛାଡ଼ି ଦେଇଛନ୍ତି। ତେଣୁ ସିଏ ବର୍ତ୍ତମାନ ଦେଖୁଛନ୍ତି ମଣିଷ କ'ଣ କରୁଛି, କେଉଁ ମଣିଷ କ'ଣ କରୁଛି। ଆମେ କହୁନେ ଚକା ଆଖି ସବୁ ଦେଖୁଛି। ଆମେ ଗୋଟେ ଭାବରେ କହିଦେଉଛେ, ଚକା ଆଖି ସବୁ ଦେଖୁଛି। ଏଇ ପଙ୍କ୍ତି ବା ଏଇ ଅକ୍ଷରଟିକୁ ପ୍ରକୃତରେ ଚକା ଆଖି ସବୁ ଦେଖୁଛି। ଆପଣ କହିବେ, ମୋତେ କେହି ଦେଖୁନାହାନ୍ତି, ମୋତେ କେହି ଦେଖୁନାହାନ୍ତି। ତେଣୁ ଦେଖିବା ଲୋକ ଦେଖୁଛନ୍ତି। ଆମେ ସଂସାରକୁ ଆସିଛେ, ପ୍ରତ୍ୟେକ ସ୍ଥାନରୁ ଖସିଯିବା, ମିଛ ସତ କହିକି ଖସିଯିବା। କିନ୍ତୁ ଭଗବାନଙ୍କ ପାଖରୁ ମିଛ ସତ କହିକି ଖସି ପାରିବେନି। ଭଗବାନଙ୍କ ପାଖରେ ସତ୍ୟ ହିଁ କହିବେ ଏବଂ ସତ୍ୟ କହିବା ଦ୍ୱାରା ହିଁ ଆପଣ ମୁକ୍ତି ହେବେ। ଭଗବାନଙ୍କ ଦ୍ୱାରୁ କେହି ଖସି ନାହାନ୍ତି। ମତେ ହେଲେ ମୁଁ ସଂସାରରେ ରହିଛି, ଅଭିନୟ କରିବି, ମିଛକୁ ସତ, ସତକୁ ମିଛ, ସତକୁ ମିଛକୁ ସତ, ଏମିତି କରିବି। ଗୋଟେ ସରଳ ବ୍ୟକ୍ତିତ୍ୱ ପାଖରେ ସେ ମୋତେ ବିଶ୍ୱାସ କରିଯିବ ନା, ଇଏ ଯାହା କହୁଛନ୍ତି ସତ କହୁଛନ୍ତି। କାରଣ ଏମିତି ବି ସରଳ ବିଶ୍ୱାସୀ ଅଛନ୍ତି, ସେ ସମସ୍ତଙ୍କ କଥାକୁ ବିଶ୍ୱାସ କରିବେ। ତେଣୁ ବିଶ୍ୱାସରେ ଆମେ ଯଦି ବିଶ୍ୱାସରେ ବିଷ ଦେବା ଦ୍ୱାରା ଭଗବାନଙ୍କର ଦ୍ରୋହୀ ହେଉଛନ୍ତି। ଯେଉଁ ବ୍ୟକ୍ତି ବିଶ୍ୱାସରେ ବିଷ ଦିଏ, ସେ ଭଗବାନଙ୍କର ଦ୍ରୋହୀ ହୁଏ। ମା ଲକ୍ଷ୍ମୀଙ୍କର ମଧ୍ୟ ଦ୍ରୋହୀ ହେଇଥାଏ। କାରଣ ଭଗବାନଙ୍କ ଦ୍ରୋହୀ ହେଲେ ମା ତାକୁ କରୁଣା କରନ୍ତିନି। ଭଗବାନ ଯାହାକୁ ଅପ୍ରସନ୍ନ ଥାଆନ୍ତି, ପ୍ରଭୁ ଭଗବତୀ କ'ଣ ତାକୁ ପ୍ରସନ୍ନ ବା ତାକୁ କୃପା କରିବେ? କରିବେନି। ତେଣୁ ଅଭାବ, ଅନଟନ, ମ୍ଲେଚ୍ଛ, ଏଇଭଳି ଭାବରେ ଜୀବନ ଅତିବାହିତ କରିବ। ଯେଉଁମାନେ ଈଶ୍ୱରଙ୍କ ଠାରୁ ବିମୁଖ ହେଇଯାଆନ୍ତି। ଈଶ୍ୱରାଭିମୁଖୀ ନୁହନ୍ତି, ମଣିଷ ହେଇଥିବେ, କିନ୍ତୁ ତାଙ୍କର ଜୀବନ ଶୈଳୀ ଦେଖିବେ ମ୍ଲେଚ୍ଛ। ମ୍ଲେଚ୍ଛ କ'ଣ? ଗାଧୁଆ ପାଧୁଆ କରୁନଥିବେ, ଅପରିଷ୍କାରିଆ, ପ୍ୟାଣ୍ଟ ସାର୍ଟ ସଫାସୁତୁରା ନାହିଁ, ମନର ପବିତ୍ରତା ନାହିଁ, ପୋଷାକର ପବିତ୍ରତା ନାହିଁ, ପରିବେଶର ଯୋଉଠି ରହିବେ ଅପବିତ୍ର କରିବେ, ଯୋଉଠି ରହିବେ ପରିବେଶ ଦୂଷିତ କରିବେ। ସେଇମାନେ ସେ ଈଶ୍ୱରଙ୍କଠୁ ଦୂରରେ ଥାଆନ୍ତି। କାହିଁକି ନା ଈଶ୍ୱର କହିଥିବା କଥା ସେ ପାଳନ କରନ୍ତି ନାହିଁ। ଭଗବାନ ଆମକୁ କହିଛନ୍ତି, ଏଇଆ ତୁ କରିବୁ, ତତେ ପଠେଇଲି ସଂସାରକୁ, ତୁ ମନକୁ ଯାଇନୁ, ମନକୁ ମଣିଷ ଜନ୍ମ ଆମେ ପାଇନେ। ତାଙ୍କର ସେତିକି ସୁଦୟା ଅଛି, ତାଙ୍କର ସେତିକି କୃପା ଅଛି, ଆମକୁ ମଣିଷ ଜନ୍ମ ଦେଇଛନ୍ତି। ମଣିଷର ଧର୍ମ, ମଣିଷର କର୍ମ, ସ୍ୱଧର୍ମ। ପତିତ ପାବନ ଦେବଙ୍କର କ'ଣ ଚାଲିଛି ନା କର୍ମ ଚାଲିଛି, ନିତ୍ୟ କର୍ମ ପ୍ରଭୁଙ୍କର। ପ୍ରଭୁ ମଧ୍ୟ କର୍ମ କରୁଛନ୍ତି। ପ୍ରଭୁ ତାଙ୍କର ନିତ୍ୟ କର୍ମ, ସ୍ନାନାଦି କର୍ମ କରିବେ, ବେଶଭୂଷା ହେବେ, ଦନ୍ତମଞ୍ଜନ ହେବ, କରିବେ କି ନା ତାଙ୍କର ସେବକ ପ୍ରିୟ ମାଧବ। ତେଣୁ ତାଙ୍କର ସ୍ୱଜନ ପ୍ରିୟ ସେବକମାନଙ୍କୁ ରଖିଥାନ୍ତି, ସିଏ ବି କର୍ମ କରନ୍ତି। କେଉଁ ବ୍ରାହ୍ମ ମୁହୂର୍ତ୍ତରୁ ଉଠିକି ଆସିବେ, ବର୍ଷା ହେଉଥିବ ଢୁ ଢୁ ଆସିବେ, ଶୀତ ହେଉଥିବ ଶୀତରୁ ଉଠିବାକୁ ଇଚ୍ଛା ହେବ ନାହିଁ, ପ୍ରଭୁଙ୍କର ସେବା କରିବାକୁ ଆସିବେ। କାରଣ ସିଏ ସମସ୍ତେ କୁହନ୍ତି ଇଏ ପ୍ରଭୁଙ୍କର କର୍ମ, ପ୍ରଭୁ ଦେଖୁଛନ୍ତି। ତେଣୁ କର୍ମକୁ ଯିଏ ପ୍ରଭୁଙ୍କୁ ଦେଇଦେଲା, କର୍ମ ଭିତରେ ଯିଏ ପ୍ରଭୁଙ୍କୁ ପାଇଲା, କର୍ମ ପ୍ରତି ଯାହାର ଭୟ ଥିବ ସିଏ ଈଶ୍ୱରଙ୍କର କୃପା ପାଇବ। ଭଗବତ କୃପା, ଈଶ୍ୱର କୃପା ହିଁ କେବଳ। ମୁଁ ମଣିଷକୁ ପ୍ରସନ୍ନ କରିଦେବି, ମଣିଷକୁ ଖୁସି କରିଦେବି ମିଛ ସତ କହିକି, କିଛି ଲାଭ ନାହିଁ। ମୁଁ ପ୍ରଭୁଙ୍କୁ ମିଛ ସତ କହିକି ଆଉ ତାଙ୍କୁ ପ୍ରସନ୍ନ କରିପାରିବିନି। ପ୍ରଭୁ ପ୍ରସନ୍ନ ହେବେ କେମିତି ନା ସତ୍ୟରେ ପ୍ରଭୁ ପ୍ରସନ୍ନ ହେବେ। ପ୍ରଭୁ ପ୍ରସନ୍ନ ହେବେ କେମିତି? କର୍ମରେ ପ୍ରଭୁ ପ୍ରସନ୍ନ ହେବେ। ପ୍ରଭୁ ପ୍ରସନ୍ନ ହେବେ କେମିତି ନା ନିଜର ତ୍ୟାଗ, ସେବା ମନୋଭାବ ଦେଖି ପ୍ରଭୁ ପ୍ରସନ୍ନ ହେବେ। ଅବକାଶ ଜଳ ଟିକେ ସାମନ୍ତ ପୂଜା ପଣ୍ଡା ସେବକ ପାନ କଲେ, ପ୍ରଭୁଙ୍କର ସ୍ନାନ ଜଳ, ଯେଉଁ ଅବକାଶ ଜଳ ଆମେ କହୁ। ଦେଖନ୍ତୁ, ସେବା କରିବାକୁ ଆସିଲେ, ପ୍ରଭୁଙ୍କର ଅବକାଶ ସ୍ନାନାଦି କର୍ମ ସରିବା ପରେ ସେ ଯେଉଁ ଜଳକୁ ନିଜେ ହିଁ ପାନ କଲେ, ଯେଉଁ ଅବକାଶ ଜଳକୁ ସମସ୍ତେ ପାନ କରିବା ପାଇଁ ଅପେକ୍ଷା କରିଥାନ୍ତି। ତେଣୁ ଭଗବତୀ ଆଜି ଗୁମୁଟରେ ବସିଛନ୍ତି। ଇଏ ଗୋଟିଏ କ'ଣ ଯାଉଛି ନା ଗୋଟିଏ ଷ୍ଟିଲର ପାତ୍ରଟିଏ କ'ଣ କାହାର କେଉଁ ମନ୍ଦିର ଭିତର ଆବଶ୍ୟକତା ରହିଥାଏ, ପାଣି ହେଉ, ସରବତ ହେଉ କିମ୍ବା ଯାହା ହେଉ, କିଛି ଗୋଟେ ଆବଶ୍ୟକତା ପଡ଼ିଛି, ଏ ପାତ୍ରଟି ଷ୍ଟିଲ୍ ପାତ୍ରଟିଏ ନେଉଛନ୍ତି। ତେଣୁ ଆମେ କର୍ମ, ସଂସାର, ଭଗବାନ, ଯିଏ ଭଗବାନଙ୍କର କର୍ମ କହିଲେ ପ୍ରଭୁ କେମିତି ନା ସାଧାରଣ ମଣିଷ ଯେମିତି ଶଯ୍ୟା ତ୍ୟାଗ କଲା ପରେ ତାର ପ୍ରଥମ କର୍ତ୍ତବ୍ୟ, ପ୍ରଥମ କର୍ମ ହୁଏ ମୁଖ ପ୍ରକ୍ଷାଳନ, ତାପରେ ଦନ୍ତ ମାର୍ଜନ, ଶେଷରେ ସ୍ନାନ। ଜଗନ୍ନାଥ ସେଇଆ ଜଗନ୍ନାଥ ମଧ୍ୟ କରୁଛନ୍ତି। ଆମେ ଦେଖୁନେ ପ୍ରଭୁଙ୍କର ଅବକାଶ ହେଉଛି, ଏହାକୁ ଆମେ ପ୍ରାତ ନିତ୍ୟ କର୍ମ ବୋଲି କହିଥାଉ। ସମାଜରେ ସାଧାରଣ ମଣିଷଟିଏ ଯେମିତି ତାର ନିତ୍ୟ କର୍ମ କରେ, ଆମ କାଳିଆ ପ୍ରଭୁ ଶାନ୍ତ ବା କାଳିଆ ଶାନ୍ତ ପରମବ୍ରହ୍ମ ପରମେଶ୍ୱର ଜଗନ୍ନାଥ ଅନୁରୂପ ଆଚରଣ କରି ଦେଖେଇ ଦେଇଛନ୍ତି ଯେ ମୁଁ ବି ମୁଖ ପ୍ରକ୍ଷାଳନ କରେ, ମୁଁ ବି ଦନ୍ତ ମାର୍ଜନ କରେ, ମୁଁ ବି ସ୍ନାନ କରେ। କାହିଁକି ଯେ ତମେ କର୍ମକୁ ପ୍ରାଧାନ୍ୟ ଦିଅ, କର୍ମ ପ୍ରତି ଲକ୍ଷ୍ୟ ରଖ। ଯେଉଁଠି କର୍ମରେ ଯିଏ ଲକ୍ଷ୍ୟ ରଖିଛି, ମୁଁ ତାକୁ ଲକ୍ଷ୍ୟ ରଖିଥାଏ। ଏ ମହାପ୍ରଭୁଙ୍କର ମାନବୀୟ ଲୀଳା ଯେ କେତେ ମହନୀୟ ଏବଂ ସର୍ବସାଧାରଣଙ୍କ ପାଇଁ ଶିକ୍ଷଣୀୟ, ତା ଅନୁଭବ ହିଁ ବୁଝି ସମସ୍ତେ ବୁଝିପାରିବେନି। ଅନୁଭବୀ ସିଏ ବୁଝିବ, ସମସ୍ତେ କୁଆଡ଼ୁ ବୁଝିବେ? ସିଂହଦ୍ୱାରକୁ ସମସ୍ତେ ବୁଝନ୍ତି? ସିଂହଦ୍ୱାରକୁ ସମସ୍ତେ ବୁଝନ୍ତିନି। କିଏ କେତେ ଭାବନା ନେଇକି ଆସେ, କିଏ ସିଂହଦ୍ୱାର ଆସି ଗଡ଼ି ଯାଉଛି, କିଏ ସିଂହଦ୍ୱାରରେ ରାତ୍ର ଯାପନ କରୁଛି, କିଏ ସିଂହଦ୍ୱାରରେ ଧୂଳିକି ଦେହରେ ବୋଳି ହେଉଛି, କିଏ ସିଂହଦ୍ୱାରରେ ଆସିକି ତା ପିଲାକୁ ଗଡ଼େଇ ଦେଉଛି। ଏସବୁ ଦୃଶ୍ୟ ଦେଖୁଛେ, ଭାବନା ପରିବର୍ତ୍ତନ କି ନାହିଁ? କିନ୍ତୁ ସମସ୍ତେ ଭାବନା ଯଦି ପ୍ରଭୁଙ୍କ ଭଳି ପ୍ରଭୁଙ୍କୁ ସମର୍ପି ଦେବେ, ତାହେଲେ ଈଶ୍ୱରଙ୍କ କୃପା। ସ୍ନାନ ପରେ ଆଳତି ଟିକେ। ତେଣୁ ପ୍ରଭୁ ନିତ୍ୟକର୍ମ କଥା ଆମେ କହୁଥିଲେ, କାହିଁକି ପ୍ରଭୁ ନିତ୍ୟକର୍ମ କରନ୍ତି? ନା ଚିକିତ୍ସା ବିଜ୍ଞାନ ଅନୁସାରେ ଦୈନନ୍ଦିନ ନିତ୍ୟକର୍ମ ଅପରିହାର୍ଯ୍ୟ। ଯଦି ଆମେ ନିତ୍ୟକର୍ମ ନ କରିବା, ମୁହଁର ମଳିନତା, ମୁଖର ଦୁର୍ଗନ୍ଧ, ଶରୀରରେ ଅବସତା ଲାଗି ରହିବ। ମୁହଁ ହିଁ ମଣିଷର ଦର୍ପଣ। ତେଣୁ ଯେମିତି ନିତ୍ୟକର୍ମ ଆମେ କରୁଛେ ମୁହଁର ମଳିନତା ନ ପଡ଼ିବା ପାଇଁକି, ମୁଖର ଦୁର୍ଗନ୍ଧ ନ ହେବା ପାଇଁକି, ସେମିତି କର୍ମ ପ୍ରତି ନିଷ୍ଠା ରଖିକି ସେବାର ମନୋଭାବ ରଖିଲେ ଆମର ଶରୀରର ଗନ୍ଧ ଆଉ ଆସିବନି। ତେଣୁ ଆମେ କହିଲେ ମୁହଁ ହିଁ ମଣିଷର ଦର୍ପଣ। ସମସ୍ତେ ମୁହଁକୁ ଦେଖି କୁହନ୍ତି, ଆରେ ଏଇ ପ୍ରକାର ସ୍ୱଭାବ ଆର ହେଇଥିବ, ଆରେ ଏଇ ପ୍ରକାର ବ୍ୟକ୍ତିତ୍ୱ ଇଏ ହେଇଥିବ। ମୁହଁ ହିଁ ମଣିଷର ଦର୍ପଣ। ପିଲାଟିଏ କାନ୍ଧରେ ବସିଲା, ଯଦି ଦର୍ପଣରେ ମଳି ବସିଯାଏ ତା ସ୍ପଷ୍ଟ ପ୍ରତିଫଳନ କରିପାରେ ନା। ବୁଝିପାରିଲେ? ଆମର ମୁହଁ ହେଉଛି ଦର୍ପଣ। ଯଦି ମୁହଁରେ, ମୁଖମଣ୍ଡଳରେ ବା ଦର୍ପଣରେ ମଳି ବସିଯାଏ, ତା ସ୍ପଷ୍ଟ ପ୍ରତିଫଳନ କରିପାରେ ନା। ଅର୍ଥାତ୍ ମୁଖମଣ୍ଡଳକୁ ପବିତ୍ରତା ପରିଷ୍କାର କରିବା ପାଇଁକି କେବଳ ଈଶ୍ୱରଙ୍କ ପ୍ରତି ସମର୍ପିତ। ତେଣୁ ଆମେ ଭକ୍ତ ଆଜି ଆସିଛନ୍ତି, ଦର୍ଶନ କରିବା ତାଙ୍କର ମାନସିକ ଭିତରେ ରଖିଛନ୍ତି। ଆମେ ଶ୍ରୀକ୍ଷେତ୍ର ଆସିବୁ, ଦର୍ଶନ କରିବୁ। ଦର୍ଶନର ତାଙ୍କର ଉଦ୍ଦେଶ୍ୟ ହେଉଛି ଦର୍ଶନ କରିବା, ସେ ଦର୍ଶନ ପାଇବେ। ତେଣୁ ଆମେ ଯେଉଁ କହୁଥିଲେ ଦନ୍ତମାର୍ଜନ କରନ୍ତି ପ୍ରଭୁ, ନିତ୍ୟ କର୍ମ, କର୍ମ ନିତ୍ୟ କର୍ମ, ରାଜକର୍ମ, ଦେବକର୍ମ, ନିତ୍ୟ କର୍ମ। ତେଣୁ ଆମେ କର୍ମକୁ ଯଦି ଭଗବାନଙ୍କୁ ସମର୍ପି ଦିଅନ୍ତେ, ତାହେଲେ ଭଗବାନ ଦେଖୁଛନ୍ତି ବୋଲି ଏ ଭାବନା ଆସନ୍ତା। ମୋତେ କର୍ମଟିଏ ଦିଆଯାଇଛି, ଯିଏ କର୍ମ ଦେଇଛି ସିଏ ମୋତେ ଦେଖୁନି, କିନ୍ତୁ ଭଗବାନ ତ ଦେଖୁଛନ୍ତି। ଯିଏ କର୍ମ ଦେଇଛି ମୁଁ ତାକୁ ମିଛ କହିଦେବି, କିନ୍ତୁ ଭଗବାନଙ୍କୁ ତ ମିଛ କହିପାରିବିନି। ମିଛ କହିଲେ ବି ସିଏ କ'ଣ କହିବେ? ମିଛ ସ୍ୱୀକାର କରିବେ? ମିଛ ସ୍ୱୀକାର କରିବେନି, ସତ ସ୍ୱୀକାର କରିବେ, ହସିଦେବେ। ଜଗନ୍ନାଥଙ୍କ ପାଖରେ ମିଛ କହିଲେ ହସିବେ, ସତ କହିଲେ ହସିବେ। ସେ ହସର ପୁଣି ରହିଛି ରହସ୍ୟ। କାରଣ ବିସ୍ଫାରିତ ଲାଲି ଅଧରରେ ମହାପ୍ରଭୁ କେବେ କାନ୍ଦନ୍ତିନି। ଦେଖୁଛନ୍ତି ମୁଖାର ବିନ୍ଦ, କାରଣ ସେଇ ମୁଖକୁ ଦେଖି ପରା ସକଳ ଦୁଃଖ ଯାଏ। ଗୋଟେ ଭକ୍ତ ବିଶ୍ୱାସ ନେଇ ଆସୁଛି, ଦେଖିଥର ପଦ୍ମମୁଖ ଗଲା ମୋର ସକଳ ଦୁଃଖ। ତେଣୁ ପଦ୍ମମୁଖକୁ ଦେଖି ସକଳ ଦୁଃଖ ଯେତେବେଳେ ଯାଉଛି, ଯଦି ଜଗନ୍ନାଥଙ୍କ ପାଖକୁ ଆସି ଯଦି ମୁଁ ଦେଖିବି ତାଙ୍କର ଦୁଃଖ, ମନ ଦୁଃଖ, ମୋର ଦୁଃଖ କେମିତି ଯିବ? ତେଣୁ ମହାପ୍ରଭୁକୁ ଆପଣ ମିଛ କହିଲେ ସିଏ ହସିବେ, ସତ କହିଲେ ବି ସିଏ ହସିବେ। ମିଛ କହିଲେ କାହିଁ ହସିବେ? ଏଇଟା ମିଛୁଆଟେ। ସତ କହିଲେ କାହିଁ ହସିବେ? ଏଇଟା ସତ୍ୟରେ ଯାଉଛି। ତେଣୁ ମଣିଷ ପାଖରେ ମୁଁ ମିଛ କହିଲେ ସିଏ ହୁଏତ ସତ୍ୟକୁ ଗ୍ରହଣ କରିବ, ସତ୍ୟ ଗ୍ରହଣ କରିବ, ପଛରେ ଜାଣିଲା ବେଳକୁ ଆଉ କିଛି ନଥିବ। ନାଇଁ ନାଇଁ, ସେ ପିଲାଟା ମୋତେ ମିଛ କହୁଥିଲା, ଆଉ କିଛି ନଥିବ, ଡଙ୍ଗା ବୁଡ଼ି ଯାଇଥିବ, ଡଙ୍ଗା ବୁଡ଼ିଯିବ। କିନ୍ତୁ ପ୍ରଭୁଙ୍କ ପାଖରେ ପ୍ରଭୁ ଡଙ୍ଗା ବୁଡ଼େଇବେନି। ପ୍ରଭୁଙ୍କ ପାଖରେ ମିଛ କହିଲେ ବି ପ୍ରଭୁ କହିବେ ଏଇଟା ମିଛୁଆଟେ, ତାକୁ ଉଦ୍ଧାର କରିବାକୁ ପଡ଼ିବ। ସତ କହିଲେ ପ୍ରଭୁ କୃପା କରିବେ, କୃପା କରିବେ। ସତ୍ୟବାଦୀଙ୍କୁ ପ୍ରଭୁ କୃପା କରନ୍ତି, କରୁଣା କରନ୍ତି। ମିଥ୍ୟାବାଦୀଙ୍କୁ ପ୍ରଭୁ କୃପା କରନ୍ତିନି। ତେଣୁ ଆମେ ସେଇ ଭାବର ଠାକୁର ଯେତେବେଳେ କହୁଛେ, ସେ ହେଉଛନ୍ତି ଭାବର ଠାକୁର। ତାଙ୍କୁ କେବଳ ଦର୍ଶନ କରିଦେଲେ ଭାବରେ ରହିବା, ତାଙ୍କ ସହିତ ଭାବ ଯୋଡ଼ିଲେ କୌଣସି ଅଭାବ ନଥାଏ, ସବୁ ଅଭାବ ପୂରଣ ହେଇଥାଏ। ମଣିଷର ତ ଅନେକ ଅଭାବ, ମଣିଷକୁ ଯେତେ ଦେବେ ସେ କହିବ ମୋର ଅଭାବ, ସବୁ ପ୍ରକାର ଅଭାବ, ସାଂସାରିକ ସୁଖଠୁ ଆରମ୍ଭ କରି ଅର୍ଥଜନିତ ସୁଖଠୁ ଆରମ୍ଭ କରି ଦ୍ରବ୍ୟଜନିତ ସୁଖଠୁ ଆରମ୍ଭ କରି ଭ୍ରମଣଜନିତ ସୁଖଠୁ ଆରମ୍ଭ କରି ମଣିଷର ସବୁ ଇଚ୍ଛା ଥାଏ। ମଣିଷ ଗୋଟିଏ କହେ ମୋର ସବୁ ଦରକାର, ସବୁ ଦରକାର ବେଳକୁ ସବୁ କରିବା ଦରକାର, କାରଣ କରିଲେ ହିଁ ପାଇବା, ନ କରିଲେ ପାଇବା କେଉଁଠୁ? ଯେତିକି ବୁଣିବୁ ସେତିକି ପାଇବୁ, ଯେତିକି ନ ବୁଣିବୁ ସେତିକି ପାଇବୁ ଆଶା କେମିତି ରଖିବୁ? ନ ବୁଣିବା ଲୋକ ତାର ଚାଷ ଜମିରୁ କ'ଣ ଅମଳ ପାଏ? ତେଣୁ ହରିନାମକୁ ଯେତିକି ଆମେ ଜପ କରିଥିବା, ପ୍ରଭୁଙ୍କ ସହିତ ନାମ ଜପ ସତସଙ୍ଗ ଭିତରେ ଯେତିକି ପ୍ରବେଶ କରିଥିବା, ଶେଷାନ୍ତରେ ଏ ଭବସାଗରୁ ଯେତେବେଳେ ଆମକୁ ବିଦାୟ ନେବାକୁ ପଡ଼ିବ, ସେତେବେଳେ ସେଇ ଅମଳ ଆମକୁ ମିଳିବ। ଅମଳ ମିଳିଥାଏ। ସେ ଅମଳ ଯେତେବେଳେ ଆମକୁ ଏ ଭବସାଗରୁ ଉଦ୍ଧାର କରିଦେଇଥାଏ। ବସ୍ତ୍ର ଶୃଙ୍ଗାର ମହାପ୍ରଭୁଙ୍କର, ପ୍ରଭୁ ବସ୍ତ୍ର ପିନ୍ଧିଲେଣି। ତେଣୁ ମହାପ୍ରଭୁଙ୍କର ଏଇ ବସ୍ତ୍ର ପରିବର୍ତ୍ତନ ସାଧାରଣ ମଣିଷଟିଏ ପରି ବସ୍ତ୍ର ପରିବର୍ତ୍ତନ କରି ସେ ଆମକୁ ଶିକ୍ଷା ଦେଉଛନ୍ତି ଯେ ଶରୀର ପାଇଁ ବସ୍ତ୍ର ପରିବର୍ତ୍ତନର ଅବଶ୍ୟମ୍ଭାବୀ। ଶରୀର ପାଇଁ ବସ୍ତ୍ର ପରିବର୍ତ୍ତନ ଅବଶ୍ୟମ୍ଭାବୀ। ମହାପ୍ରଭୁଙ୍କର ଏଇ ଆଚରଣକୁ ପାଳନ କରି ଆମେ ଜୀବନକୁ ସରସ ସୁନ୍ଦର କରିପାରିବା। କାହିଁକି ସେ ବସ୍ତ୍ର ପରିଧାନ କରନ୍ତି, ବସ୍ତ୍ର ପରିବର୍ତ୍ତନ କରନ୍ତି ପ୍ରଭୁଙ୍କର? ତେଣୁ ସକାଳୁ ସକାଳୁ ଯେତେବେଳେ ତାଙ୍କର ଉଠନ୍ତି, ଯାହା ବସ୍ତ୍ର ପିନ୍ଧିଥାନ୍ତି, ରାତ୍ରରେ ସେ ବସ୍ତ୍ରକୁ କଢ଼ାଯାଏ ଏବଂ ସ୍ନାନ ପରେ ବାର ଅନୁସାରେ ରଙ୍ଗକୁ ନେଇ ପୁଣି ବସ୍ତ୍ର ପିନ୍ଧେଇ ଦିଆଯାଏ। ତେଣୁ ମହାପ୍ରଭୁ ସବୁ ରଙ୍ଗକୁ ଦିଅନ୍ତି ପ୍ରାଧାନ୍ୟ। ଗୋଟିଏ ରଙ୍ଗ ନୁହେଁ ମହାପ୍ରଭୁଙ୍କର, ସାତ ବାରରେ ସେ ସାତ ରଙ୍ଗର ବସ୍ତ୍ର ପରିଧାନ କରିବେ। ରବିବାର ଆସିଲେ ନାଲି ରଙ୍ଗର ପାଟ ପରିଧାନ କରୁଥିବା ବେଳେ ସୋମବାର ଆସିଲେ କଳା ଛିଟା ମିଶା ଧଳା ରଙ୍ଗର ପାଟ ପିନ୍ଧିବେ। ମଙ୍ଗଳବାର ଆସିଲେ ନିଆରା ଗୋଟିଏ ରଙ୍ଗରେ ତାଙ୍କର ମନ ମାନେ ନା, ତେଣୁ ସେଦିନ ପଞ୍ଚରଙ୍ଗ ମିଶ୍ରିତ ପାଟ ବସ୍ତ୍ର ପରିଧାନ କରେ। ତା ଛଡ଼ା ବୁଧବାର ନୀଳ ରଙ୍ଗ, ଗୁରୁବାର ହଳଦିଆ ରଙ୍ଗ, ଶୁକ୍ରବାର ଧଳା ରଙ୍ଗ, ଶନିବାର କଳା ରଙ୍ଗ ମହାପ୍ରଭୁ ପିନ୍ଧନ୍ତି। ତେଣୁ ମହାପ୍ରଭୁଙ୍କର ଇଚ୍ଛା ପୂରଣ କରିବାକୁ ଯାଇ ସେବକମାନେ ଯାହା ସ୍ୱୀକୃତି ଦେଇଯାଇଛନ୍ତି, ତାହା ହିଁ ଆଜି ପର୍ଯ୍ୟନ୍ତ ଲାଗୁ ହେଉଛି, ସେବା କରୁଛନ୍ତି। ତେଣୁ ଅବକାଶ ନୀତି ପରେ ହେଉଥିବା ଯେଉଁ ମଇଲମ, ଆମେ କହୁଛେ କ'ଣ ନା ବେଶ ମଇଲମ। ପତିତ ପାବନଙ୍କର ହେବାର ପ୍ରତ୍ୟହ ପ୍ରତିଦିନ ଆପଣ ଦର୍ଶନ କରନ୍ତି। ବର୍ତ୍ତମାନ ହେଉଛି ବେଶ ଶୃଙ୍ଗାର। ସେ ବେଶ ଶୃଙ୍ଗାରକୁ ଦେଖି ଯେଉଁ ବଡ଼ଦାଣ୍ଡ କଥା କହୁଥିଲେ, କିଏ କେଉଁ ସିଂହଦ୍ୱାରକୁ କିଏ କେଉଁ ଭାବନାରେ ରଖେ। ଦେଖନ୍ତୁ, ଏଇ ଯେଉଁ ଭକ୍ତ ଜଣକ ନମ୍ବ ହେଇକି ପ୍ରଣାମ କରୁଛନ୍ତି, କେହି କେହି ଭକ୍ତ ଚାଲିକି ଯାଉଛନ୍ତି, କେହି କେହି ଭକ୍ତ ଦଣ୍ଡାୟମାନ ଅବସ୍ଥାରେ ହାତ ଟେକି ଦେଉଛନ୍ତି, କିଏ ଆଣ୍ଠୁ ମାଡ଼ିକି ପ୍ରଣାମ କରୁଛନ୍ତି। ତେଣୁ ଭିନ୍ନତା ଆମେ ଦେଖୁଛେ, କିଏ କେଉଁ ପ୍ରକାର ଏ ଦ୍ୱାରକୁ ସ୍ୱୀକାର କରେ, କିଏ କେଉଁ ପ୍ରକାର ଏ ଦ୍ୱାରର ଭାବନାକୁ ସେ ମନରେ ନିଏ। ସମସ୍ତଙ୍କର ସମଭାବନା ହେବନି। ଆମେ ଏଠି ରହୁଛେ, ତେଣୁ ଭାବକୁ ନେଇ ପ୍ରଭୁ, ଭାବକୁ ନିକଟ ଅଭାବକୁ ଦୂର। ଯଦି ଅଭାବ ଆସିଲା, ଭାବଗ୍ରାହୀ ନଥିଲେ ଅଭାବ ଆସିବ। ଏ ନାଇଁ, ଏ କର୍ମ କରିବିନି, ମୋତେ କର୍ମ ଦେଇଛି, ହଁ ଦେଇଛନ୍ତି, କ'ଣ କରିବି, ଯେତିକି ହେଲା ସେତିକି, ଆଉ ବେଶୀ କରିବା ଭଲ ନୁହଁ, ଶରୀର ପ୍ରତି କ୍ଷତି, ଏ ଭାବନା ମଧ୍ୟ ରହିଛି, ଭାରି ଖରାପ। ମୋର କର୍ମ ଏତିକି, କର୍ମ ପ୍ରତି ଯେଉଁ ସମର୍ପିତ, ଭଗବାନଙ୍କ ପ୍ରତି ଯିଏ କର୍ମ ପ୍ରତି ସମର୍ପିତ ହେଇଯାଏ, ସେ ଭଗବାନଙ୍କ ପ୍ରତି ସମର୍ପିତ ହେଇଥାଏ। କାରଣ କର୍ମ ଭିତରେ ଭଗବାନ ଅଛନ୍ତି। ଆରେ ମୁଁ ତତେ କର୍ମ କରିବାକୁ ଦେଇଛି। ପ୍ରତ୍ୟେକ କର୍ମ, ପ୍ରତ୍ୟେକ କ୍ରିୟା, ପ୍ରତ୍ୟେକ ଦ୍ରବ୍ୟ ଭିତରେ ସିଏ ଅଛନ୍ତି। ଆଜି ଯେଉଁ ଆମେ କର୍ମ, ଯିଏ ଯେଉଁ କର୍ମ ପାଉଛି, ସେ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଦେଶ, ତୁ ଏଇ କର୍ମ କରିବୁ, ତୁ ଏଇ କର୍ମ କରିବୁ। ସେତିକି ବେଳେ ଯଦି ଜାଣିବା ମତେ ଯେଉଁ କର୍ମ ଦିଆହେଇଛି ଇଏ ପ୍ରଭୁ ମତେ ଦେଇଛନ୍ତି, ଇଏ ପ୍ରଭୁଙ୍କ କର୍ମ, ତାହେଲେ କର୍ମ ପ୍ରତି ସମର୍ପିତ ହେବି, କର୍ମ ପ୍ରତି ଶ୍ରଦ୍ଧା ଆସିବ, କର୍ମ ପ୍ରତି ଠକର ମନୋଭାବ ଆସିବନି, କର୍ମ ପ୍ରତି କରିବାର ମନୋଭାବ ଆସିବ। କାରଣ ମୋର ପ୍ରଭୁ ମତେ ଦେଇଛନ୍ତି, ମୋ ଜଗନ୍ନାଥ ମତେ ଦେଇଛନ୍ତି। ତେଣୁ ଜଗନ୍ନାଥଙ୍କ ପ୍ରତି ଭୟ ରହିବ, ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ରହିବ, ଜଗନ୍ନାଥଙ୍କ ପ୍ରତି ଭକ୍ତି ରହିବ। କର୍ମ ସ୍ୱତଃ ସିଏ କରେଇ ନେବେ, କାରଣ ସିଏ କହିଛନ୍ତି କର୍ମକୁ ମତେ ଦେଇଦେଲେ ମୁଁ ତ ମଣିଷ କିଛି କରେନି। ମୁଁ ଯଦି ଏଇଲେ କହିବି ମୁଁ ଆସୁଛି, ଏତେ କରୁଛି, ସେତେ କରୁଛି, କିଛି କରୁନି, ମୁଁ କିଛି କରୁ, ମୁଁ ଚକା ମଡ଼ି ପକେଇ ବସି ପଡୁଛି ଖାଲି, ମୁଁ କିଛି କରୁନି। ମୁଁ ଚକାମଡ଼ି ପକେଇ ସିଂହଦ୍ୱାରରେ ବସି ପଡ଼ିଲେ ସେତିକି ମୋର ହେଲା, ମୁଁ କିଛି କରୁନି। ମୁଁ କ'ଣ କରୁଛି? ସବୁ ଭଗବାନ କରୁଛନ୍ତି। ତେଣୁ ଭଗବାନଙ୍କୁ ମୁଁ କର୍ମ ସମର୍ପି ଦେବି। ପ୍ରଭୁ, ଏ କର୍ମ ଆପଣ ମୋତେ ଦେଇଛନ୍ତି, ଏ କର୍ମ ଆପଣ ହିଁ କରିବେ। କାରଣ ଆପଣ କହିଛନ୍ତି, କର୍ମକୁ ସମର୍ପିତ କରିଦେଲେ ଆପଣ ସବୁ ଭକ୍ତର ଦାୟିତ୍ୱ ବହନ କରନ୍ତି, ନିଜ କନ୍ଧରେ ଆପଣ ନିଅନ୍ତି। ତେଣୁ ପ୍ରଭୁ, ମୁଁ ନିମିତ୍ତ ମାତ୍ର, ମୁଁ ନିମିତ୍ତ ମାତ୍ର। ମୁଁ ଆପଣଙ୍କର ଶରଣାଗତ। ଆପଣଙ୍କର ଆଦେଶ, ଆପଣଙ୍କର ଆଜ୍ଞାକୁ ମୁଁ ପାଳନ କରିବାକୁ ସଂକଳ୍ପବଦ୍ଧ। ତେଣୁ ସମର୍ପିତ ହେବି ଭଗବାନଙ୍କ ପାଖରେ। ତେଣୁ ମୋତେ ଯିଏ କର୍ମ ଦଉଛି ଦଉ, ମୋତେ ଯିଏ କର୍ମ ଦଉଛି ଦଉ, କିନ୍ତୁ ମୋତେ ଏହା ପ୍ରଭୁ ଦେଇଛନ୍ତି କର୍ମ। ପ୍ରଭୁଙ୍କୁ ଆଗରେ ରଖିବି। ସିଏ ପ୍ରଭୁ, ଆପଣ ମୋ ଆଗରେ ରହିବେ, ମୁଁ ଆପଣଙ୍କ ପଛରେ ରହିବି। ତେବେ ମୋତେ ସଂସାରରେ ବଞ୍ଚିବାର କୌଣସି କଷ୍ଟ ନଥାଏ, ସଂସାରରେ ବଞ୍ଚିବାର କୌଣସି ଭୟ ନଥାଏ, ସଂସାରରେ ବଞ୍ଚିବାର କୌଣସି ଦ୍ୱିଧା ନଥାଏ। ଭଜନ କୀର୍ତ୍ତନ ଇଏ କର୍ମ। ସକାଳୁ ସମସ୍ତଙ୍କର କର୍ମ ରହିଛି। ଏମାନେ ଯେଉଁମାନେ କୀର୍ତ୍ତନ କରୁଛନ୍ତି, ସମସ୍ତଙ୍କର ସ୍ୱ ସ୍ୱ ବ୍ୟବସାୟ ରହିଛି, ସ୍ୱ ସ୍ୱ କାର୍ଯ୍ୟକୁ ଯିବେ, କର୍ମକୁ ଯିବେ। ତା ସହିତ ଗିନିଟିଏ ଧରି, ହରିନାମ ଧରି ସେ ଆସି ସକାଳୁ ସକାଳୁ କରିବେ ନାମ କୀର୍ତ୍ତନ, ସଂକୀର୍ତ୍ତନ। କାହିଁକି ନା ସଂକୀର୍ତ୍ତନ କରିବାର ଯେଉଁ ତାଙ୍କର ମନର ଇଏ, ତାଙ୍କର ସେ କର୍ମ ଭାବି ଦେଇଛନ୍ତି, ଇଏ ପ୍ରଭୁଙ୍କର କର୍ମ। ଆଉ ପ୍ରଭୁଙ୍କୁ କର୍ମ ସମର୍ପି ଦେଲେ ସେ ସେବା ହେଇଯାଏ। ଆପଣ କର୍ମ କେବେ ଭାବନା ଆସିବନି। ଆପଣ ଥରେ ଦେଖନ୍ତୁ, ଯଦି ଭଗବାନଙ୍କୁ କର୍ମଟିଏ, ଯେକୌଣସି କର୍ମ କରୁଛନ୍ତି ଆପଣ, ଯେଉଁ କାର୍ଯ୍ୟାଳୟରେ କାମ କରୁଛନ୍ତି, ଯେତେ ଛୋଟ କାମ ବଡ଼ କାମ କରୁଛନ୍ତି, ପ୍ରଭୁ ଏ କର୍ମ ଆପଣଙ୍କର ସମର୍ପିତ କରିବେ। ଆପଣ ସେ କର୍ମରେ ଏତେ ଲାଗିଯିବେ, ସେ କର୍ମ ସେବା ହେଇଯିବ। ଆଉ ସେବା ହେଇଗଲେ ସେବାର ଫଳ ନିଶ୍ଚିତ ଅଛି, ସତ କର୍ମର ଫଳ ନିଶ୍ଚିତ ଅଛି। ନାଇଁ, ଫଳ କିଏ ଦିଏ? ଫଳ ସଂଯୋଗକାରୀ ପରେ ଆମେ କହିଲେ ସିଏ ଫଳଦାତା ନୁହନ୍ତି, ସିଏ ଫଳ ସଂଯୋଗକାରୀ। ଆମେ ଯାହା କର୍ମ କରିବା, ସିଏ ଆଜି ହରିନାମ କରୁଛି, ଆଜି ଜଗନ୍ନାଥଙ୍କ ନାମ ଧରୁଛି, ତା ଫଳଟା ସିଏ ଲେଖା ହେବ। ତେଣୁ ସବୁବେଳେ ଭଗବାନଙ୍କ ପାଖରେ ଆମେ ନିଜକୁ ସମର୍ପି ଦେବା। ଆସନ୍ତୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା। ନାଇଁ, କାର୍ଯ୍ୟକ୍ରମ ସୂଚନାକୁ ଯିବା। ଭାବରେ ରହିଛେ, ଭାବର ଭଜନ ଶ୍ରବଣ କରିବା ଭାବର କଣ୍ଠଶିଳ୍ପୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ।